ଭାଇ ବେ ହଁ ଏବେ ଟିକେ ଖାଇଥିଲେ ମନେ ହଉଥିଲା ଯେ ଭୋକ ଲାଗୁଛୁ ଯାହାକୁ ଦିଟା ଦେ ନା ପଇସା ଟିକେ ଦେ ଖାଇଥାନ୍ତି। କୁଆରେ ଟଙ୍କା ବି ନେବେ जुगाड़े नीचे सुन चला चला तोड़ता तू इट था এই কি করছো? এই তো মোবাইল দেখছি ଆଉ কি মারଛୁ এতে সফা দেখা হচ্ছে কেন কি দেখ না পুরো জଳୁଛୁ ଇଏ ଭାଇ କଥା ନାହିଁ ଆଉ ହଁ କି ଦିଟା ଦେ ନା ଅଛି ଖାଇବୁ ତ ଏଇଟା ୟାକୁ ଦେଇଦିଅ ତ ଯା ଭାଇ ଯା ଏତେ ସୁନ୍ଦର ଦେଖାଯାଉଛି ନା କିସ ରେ ଭାଇ ହଁ କିସ ଦେଖା ହଉଛି ଭାଇ କିସ ପାଇଁ ବିଶ୍ୱାସ କରିବୁ ବୋଲି ଗୋଟେ କଥା କହିବି ଆଜି ପୁରା ହ୍ୟାଣ୍ଡସମ୍ ଦେଖା ହଉଛି ସତରେ ନାହିଁ ତତେ ଗୋଟେ କଥା କହିବି ଆଜି ତୁ ଉତ୍ତମ ମହାନ୍ତି ପୁଅର ଦେଖା ସତ 10ଟା ମାଲ ବୁଟେଇବୁ 10ଟା ହଁ ସତରେ ଏଇଠି ବସିକି ଏଇଠି ବସିକି ଏଇଠି ସତ ଏତେ ସୁନ୍ଦର ଦେଖାଯାଉଛି ନା ସତରେ ମୁଁ ତ କିଛି ମାରିନି ଟିକେ ଯାଉ ଟିକେ ବ୍ୟବସ୍ଥା କରିଦିଅ ଖାଇବୁ ତ ଲେଟାଇ ଦେଇଦିଅ ତାକୁ ଯା ଏତେ ସୁନ୍ଦର ଦେଖାଯାଉଛି ନା ସବୁ ଆଉ ଏତ ତ ମାନେ ପଟିଲା ସକାଳିଆ ମୁଁ ଏଠି ଥୋଡ଼ା ବସିବି